ନମସ୍କାର। ତେବେ ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ରାମାୟଣରେ ରାମ ଏବଂ ରାବଣଙ୍କ ମଧ୍ୟରୁ ଅଧିକ ଶକ୍ତିଶାଳୀ କିଏ ଥିଲେ? ମୁଁ ଆପଣଙ୍କୁ ଧର୍ମ ଅଧର୍ମ ବିଷୟରେ ପଚାରୁନି। ଆମେ ସମସ୍ତେ ଜାଣିଛନ୍ତି ରାମ ଧର୍ମରେ ଥିଲେ, ରାବଣ ଅଧର୍ମରେ ଥିଲେ, ଏବଂ ଅଧର୍ମର ପରାଜୟ ସବୁବେଳେ ହୁଏ। କିନ୍ତୁ ଆମେ ପ୍ରାକ୍ଟିକାଲି ଭାବିବା ଯେ ରାମାୟଣରେ ସେ ସମୟରେ ଅଧିକ ପାୱାର କାହା ପାଖରେ ଥିଲା? ରାମ ଯିଏକି ବନବାସ, ସାଙ୍ଗରେ ଭାଇ, ନିଜର ଆର୍ମି ନାହିଁ, ନିଜର ସୈନ୍ୟବଳ ନାହାନ୍ତି, କେହି ନାହାନ୍ତି, ଖାଲି ଧନୁଷର, ଏବଂ ଜଙ୍ଗଲ ଭିତରେ ସେ ଯାଉଛନ୍ତି। ଏପଟେ ରାବଣ ଯିଏକି ତିନିଟି ଲୋକ, ସ୍ୱର୍ଗ, ନର୍କ, ପାତାଳ ବା ଜାଗୁଛନ୍ତି ପୃଥିବୀ, ସବୁକୁ ଜୟ କରିସାରିଥିଲେ, ଇନ୍ଦ୍ରଙ୍କୁ ଜୟ କରିସାରିଥିଲେ, ଏକ ମୋଷ୍ଟ ପାୱାରଫୁଲ ଆର୍ମିର ଅଧିକାରୀ ଥିଲେ। କିନ୍ତୁ ରାବଣ ରାମଙ୍କ ପାଖରୁ ହାରିଲେ। କ'ଣ ପାଇଁ ହାରିଲେ ଜାଣିଛନ୍ତି? ରାବଣଙ୍କ ପାଖରେ ନିଶ୍ଚିତ ଭାବରେ ବହୁତ ଟ୍ୟାଲେଣ୍ଟ ଥିଲା, ମହାଜ୍ଞାନୀ, ମହାପଣ୍ଡିତ, 10ଟି ମୁଣ୍ଡ ମାନେ 10 ବିଦ୍ୟାର ଅଧିକାରୀ, ବିଭିନ୍ନ ପ୍ରକାର ଶକ୍ତିର ସେ ଅଧିକାରୀ ଥିଲେ, ଟ୍ୟାଲେଣ୍ଟର ଅଧିକାରୀ ଥିଲେ। କିନ୍ତୁ ସେ ରାମଙ୍କ ପାଖରୁ ହାରିଲେ। କାହିଁକି ହାରିଲେ ଜାଣିଛନ୍ତି? ତା'ର କାରଣ ହେଲା ରାମଙ୍କର ଆତ୍ମବିଶ୍ୱାସ ଏବଂ ମନୋବୃତ୍ତି, ଆଟିଚ୍ୟୁଡ଼। ରାମଙ୍କ ଆତ୍ମବିଶ୍ୱାସ ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇଯାଉଥାନ୍ତି, ଏବଂ ବାଟରେ ଜଟାୟୁ ମହାରାଜ ଯିଏକି ବିରାଟ ବଡ଼ ପକ୍ଷୀରାଜ, ସେ ଦେଖିଲେ ଜଣେ ନାରୀଙ୍କୁ ଯିଏକି ଚିତ୍କାର କରୁଛନ୍ତି, ମୋତେ ରକ୍ଷା କର, ମୋତେ ରକ୍ଷା କର, ଜଣେ ଅସୁର ନେଇଯାଉଛି। ସେ ତାଙ୍କ ଆଗରେ ଛିଡ଼ା ହେଲେ ଏବଂ କହିଲେ ଯେ ମୋ ସହିତ ଲଢ଼ିବାକୁ ପଡ଼ିବ। ଏବଂ ରାବଣଙ୍କ ଆଗରେ ଜଟାୟୁ ଯେତେବେଳେ ବୃଦ୍ଧ ହୋଇସାରିଥିଲେ, ତାଙ୍କ ପାୱାର ବେଶୀ ନଥିଲା, ରାବଣଙ୍କର ଯେଉଁ ଖଣ୍ଡା ଥିଲା ସେ ଖଣ୍ଡାର ନାଁ ହେଉଛି ଚନ୍ଦ୍ରହାର। ସେ ଚନ୍ଦ୍ରହାର ଖଣ୍ଡାରେ ରାବଣ ଜଟାୟୁଙ୍କର ପକ୍ଷଛେଦନ କଲେ ଏବଂ ଜଟାୟୁ ଆହତ ଅବସ୍ଥାରେ ତଳେ ପଡ଼ିଗଲେ। ଏବଂ କିଛିଦିନ ପରେ ଯେତେବେଳେ ଶ୍ରୀରାମଚନ୍ଦ୍ର ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ଖୋଜି ସୀତାମାତାଙ୍କୁ ବାଟରେ ପହଞ୍ଚିଲେ, ଦେଖିଲେ ଜଟାୟୁ ଆହତ ହୋଇ ପଡ଼ୁଛନ୍ତି, ଏବଂ ଜଟାୟୁଙ୍କ ପରିଚୟ ପଚାରିଲେ। ଜଟାୟୁ କହିଲେ ମୋ ପରିଚୟ ହେଉଛି, ମୁଁ ନାଁ ହେଉଛି ଜଟାୟୁ ମହାରାଜ। ଯେତେବେଳେ ତାଙ୍କ ପରିଚୟ ଜାଣିଲେ, ଶ୍ରୀରାମଚନ୍ଦ୍ର ମଧ୍ୟ ତାଙ୍କୁ ନମସ୍କାର କଲେ ଏବଂ କହିଲେ ମୁଁ ହେଉଛି ରାଜା ଦଶରଥଙ୍କ ପୁଅ, ଏବଂ ସଂଯୋଗ ବଶତଃ ରାଜା ଦଶରଥ ଏବଂ ଜଟାୟୁ ମହାରାଜ ଦୁଇଜଣ ବନ୍ଧୁ ଥିଲେ, ବହୁତ ଭଲ ବନ୍ଧୁ ଥିଲେ। ଦଶରଥଙ୍କ ଦେହାନ୍ତ ଖବର ଶୁଣି ଜଟାୟୁ ଦୁଃଖ ଅନୁଭବ କଲେ, ଏବଂ ଜଟାୟୁ କହିଲେ ଯେ ଏମିତି ସୀତାଙ୍କ କଥା କହିଲେ। ସୀତାଙ୍କ କଥା କହିବା ଫଳରେ ରାମ ମଧ୍ୟ କହିଲେ ଯେ ମୁଁ ତାଙ୍କୁ ହିଁ ଖୋଜିବାକୁ ଯାଉଛି। ଏବଂ ଜଟାୟୁ ଯେତେବେଳେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ, ସେତେବେଳେ ରାମଙ୍କୁ କହିଲେ ଯେ ହେ ରାମ, ମୁଁ ତ ବର୍ତ୍ତମାନ ମରିବାକୁ ଯାଉଛି ଏବଂ ମୁଁ ବର୍ତ୍ତମାନ ସ୍ୱର୍ଗକୁ ଯିବି। ସ୍ୱର୍ଗରେ ନିଶ୍ଚିତ ଭାବରେ ତୁମର ବାପା ଦଶରଥ ଥିବେ, ତାଙ୍କୁ ପହଞ୍ଚି ମୁଁ କହିବି କି ଯେ ତୁମର ଅବସ୍ଥା କ'ଣ, ତୁମେ କିଭଳି ଭାବରେ ବନବାସରେ ଅଛ, କିଭଳି ଭାବରେ କଷ୍ଟ କରୁଛ, ସେ ବିଷୟରେ ତୁମର ଭଲମନ୍ଦ କୁଶଳ ବାର୍ତ୍ତା କହିବି କି? ସେ ସମୟରେ ଶ୍ରୀରାମଚନ୍ଦ୍ର ଜଟାୟୁ ମହାରାଜକୁ କହିଲେ, କହିଲେ ନାଇଁ ମହାରାଜ, ଆପଣ ମୋ ବାପାଙ୍କୁ ଏ ବିଷୟରେ କହିବେନି। ବାପା ଏ ବିଷୟରେ ଶୁଣିଲେ ବହୁତ ମନ ଦୁଃଖ କରିବେ, ଯେତେବେଳେ ସେ ଜାଣିବେ ତାଙ୍କର ଦୁଇ ପୁଅ ଏବଂ ବୋହୂ ବନବାସରେ ଅଛନ୍ତି, କଷ୍ଟ କରୁଛନ୍ତି, ଏବଂ ପୁତ୍ରବଧୂକୁ ବା ବୋହୂକୁ ଜଣେ ଅସୁର ନେଇଯାଇଛି ଏବଂ ତାଙ୍କୁ ଆମେ ଖୋଜିବାକୁ ଯାଉଛୁ। ସେତେବେଳେ ସେ ବହୁତ କଷ୍ଟ ଅନୁଭବ କରିବେ। ମୁଁ ମୋ ଭାଇ ସହିତ ସେ ରାବଣକୁ ଖୋଜିବାକୁ ଯାଉଛି, ଏବଂ ଯେତେବେଳେ ସେ ରାବଣ ପାଖରେ ପହଞ୍ଚିବି ତାକୁ ଯୁଦ୍ଧରେ ହରେଇବି, ଏବଂ ଯୁଦ୍ଧରେ ତା ମୁଣ୍ଡ କାଟ କଲା ପରେ ଯେହେତୁ ସେ ମୋ ହାତରୁ ମରିବ, ସେ ବି ନିଶ୍ଚିତ ଭାବରେ ସ୍ୱର୍ଗ ଯିବ। ସେ ସମୟରେ ତା ମୁହଁରୁ ମୋର ବାପା ଏ କାହାଣୀ ବିଷୟରେ ଶୁଣିବେ, ଏବଂ ସେ ସମୟରେ କାହାଣୀ ବିଷୟରେ ଶୁଣି ସେ ଆନନ୍ଦିତ ହେବେ ଏବଂ ଗର୍ବ ଅନୁଭବ କରିବେ। ଏଠୁ ଆପଣମାନେ ଜାଣିପାରୁଥିବେ ଯେ ଶ୍ରୀରାମଚନ୍ଦ୍ରଙ୍କର ମନୋବୃତ୍ତି କିଭଳି ହେବାର ଥିଲା, ତାଙ୍କର ଆତ୍ମବିଶ୍ୱାସ କିଭଳି ହେବାର ଥିଲା। ନା ନିଜ ପାଖରେ ଆର୍ମି ଅଛି, ସୈନ୍ୟବଳ ଅଛନ୍ତି, କେହି ନାହାନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ଜାଣିଥିଲେ ସେ ତାଙ୍କୁ ହରେଇବେ ବୋଲି। ଏବଂ ତାପରେ କ'ଣ ହେଲା ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ସେ ଏକାଠି କଲେ, ସୈନ୍ୟବଳ ଏକାଠି କଲେ, ଲଙ୍କା ଗଲେ ଏବଂ କିଭଳି ଭାବରେ ହରେଇଲେ। ତେବେ ଏ କଥାଟିର ଉଦ୍ଦେଶ୍ୟ ହେଲା, ଆମେ ଯେଉଁମାନେ ଓଡ଼ିଆମାନେ ଅଛେ, ବିଶେଷ କରି ଯେଉଁ ୟୁଥ୍ମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଆମମାନଙ୍କ ପାଖରେ ଟ୍ୟାଲେଣ୍ଟର ଅଭାବ ନାହିଁ। ବହୁତ କିଛି ଟ୍ୟାଲେଣ୍ଟ ଆମ ପାଖରେ ଅଛି, ବହୁତ କିଛି ଜ୍ଞାନ ଆମ ପାଖରେ ଅଛି, କିନ୍ତୁ ବେଳେବେଳେ ଆମମାନଙ୍କ ଭିତରେ ଟିକିଏ ଆତ୍ମବିଶ୍ୱାସର ଅଭାବ ଥାଏ, ଟିକିଏ ମନୋବୃତ୍ତିର ଅଭାବ ଥାଏ। ଯେତେବେଳେ ଆମେ ଓଡ଼ିଶା ବାହାରକୁ ଯାଉ, ଦିଲ୍ଲୀ ହଉ, ବମ୍ବେ ହଉ, ବା ଯେଉଁ ଜାଗାକୁ ଯାଉ, ସେଠିକାର ପିଲାମାନେ ବେଶୀ କିଛି ଆମଠୁ କିଛି ଅଧିକ ଜାଣିଛନ୍ତି ସେୟା ନୁହେଁ, କିନ୍ତୁ ସେମାନଙ୍କର ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ବହୁତ ଅଧିକ ଥାଏ। ଏବଂ ସେ ଜାଗାରେ ଆମ ପିଲାମାନେ ପହଞ୍ଚିଲା ପରେ ଟିକିଏ ଦବି ଯାଆନ୍ତି, ଟିକିଏ ନର୍ମି ଯାଆନ୍ତି। ମୋର ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଶ୍ରୀରାମଚନ୍ଦ୍ରଙ୍କ ପାଖରୁ ଏଇ ଆତ୍ମବିଶ୍ୱାସକୁ ଶିଖନ୍ତୁ। ଆପଣମାନଙ୍କୁ କେହି ହରେଇ ପାରିବେନି, ଯଦି ଆପଣମାନେ ନିଜେ ହାରିବାକୁ ଚାହିଁବେନି ତାହେଲେ ଆପଣମାନଙ୍କୁ କେହି ହରେଇ ପାରିବେନି। ଏବଂ ଗର୍ବ କରନ୍ତୁ,
ମୁଁ ଓଡ଼ିଆ ବୋଲି ନିଜ ଟ୍ୟାଲେଣ୍ଟ ଉପରେ ଗର୍ବ କରନ୍ତୁ, ନିଜ ଉପରେ ଗର୍ବ କରନ୍ତୁ, ନିଜର ଆତ୍ମବିଶ୍ୱାସ ଉପରେ ଗର୍ବ କରନ୍ତୁ, ଦେଖିବେ ଆପଣମାନଙ୍କୁ କେହି ହରାଇପାରିବନି। ମୁଁ ଆଶା କରୁଛି ଆଜିର କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।